ଭାରତର ଯୋଉ ଭ୍ୟାକ୍ସିନ ମୈତ୍ରୀ ନାମକ ଡିପ୍ଲୋମାସି କ୍ରିଏଟ୍ କରା ହେଇଥିଲା, ଭ୍ୟାକ୍ସିନ ଡିପ୍ଲୋମାସିରେ, ସେଥିରେ ପାଖାପାଖି 100 ଦେଶଙ୍କୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟାବଲେଟ୍, ଆଉ 80 ଦେଶଙ୍କୁ ପାଖାପାଖି 64 ମିଲିୟନ ଡୋଜେସ୍ ଭ୍ୟାକ୍ସିନ ଦିଆଯାଇଥିଲା। ତେଣୁ ଏହା ଭାରତ ଲୋକମାନେ ମଧ୍ୟ, ଯେଉଁମାନେ ଭାରତକୁ ବହୁତ କ୍ଲୋଜଲି ଦେଖନ୍ତି ବାହାରୁ, ସେମାନେ ଆମର ଯେଉଁ ସାଥୀମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଭାରତର ପଲିସି ଆମେ ବୁଝିପାରୁନୁ, ଭାରତ ପାଖରେ ଏତେ ଭ୍ୟାକ୍ସିନ ଅଭାବ ଅଛି, 130 କୋଟି ଜନତା, ତାଙ୍କୁ ଭ୍ୟାକ୍ସିନେଟ୍ କରିବା, ଟୀକାକରଣ କରିବାର ଆବଶ୍ୟକତା ଥିବା ସତ୍ତ୍ୱେ ସେ ବ୍ରାଜିଲ ଭଳି ରାଷ୍ଟ୍ରକୁ ସପୋର୍ଟ କରୁଛନ୍ତି ଲାଟିନ୍ ଆମେରିକାରେ, ତେଣୁ ତାଙ୍କର କ'ଣ ଉଦ୍ଦେଶ୍ୟ? ତେଣୁ ଭାରତ ଯେଉଁଭଳି ଭାବରେ ବଦାନ୍ୟତା ସହିତ ଏବଂ ଆବଶ୍ୟକତା ସମୟରେ ନିଜ ତରଫରୁ ଭଲେଣ୍ଟ୍ରି କରିକି ସପୋର୍ଟ କରିବା ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲା, ତେଣୁ ଭାରତ ର ଏଇ ଯୋଉ ବର୍ତ୍ତମାନ 48 ଦେଶଠୁ ଦେଖୁଛୁ ସପୋର୍ଟ ଦେଖୁଛୁ, କିଛି ଆଶ୍ଚର୍ଯ୍ୟର କଥା ନୁହେଁ, କିନ୍ତୁ ଆକୁ ଆମେ ସକ୍ସେସ ବୋଲି କହିପାରିବା ନରେନ୍ଦ୍ର ମୋଦି ସରକାରଙ୍କର, ଏବଂ ଭାରତର ଗୋଟାଏ ବସୁଧୈବ କୁଟୁମ୍ବକମର ଯୋଉ ଫିଲସଫି ଅଛି, ତାକୁ ନେଇକରି ଆଗକୁ ଯିବାର କାପାସିଟି ଅଛି ଭାରତ ପାଖରେ, ସେଥିପାଇଁ ଆମେ ଦେଖୁଛୁ ଏହା ଗୋଟେ ନିଶ୍ଚିତ ଭାବରେ ସକ୍ସେସ। କିନ୍ତୁ ଆମ ଗୋଟେ ଗୋଟେ କଥା ମୋର ଇଣ୍ଟ୍ରୋଡକ୍ଟରୀ କମେଣ୍ଟ ସରିବା ପୂର୍ବରୁ କହିବି, ଯେ ଭାରତକୁ ବର୍ତ୍ତମାନ ଜାଗିବାର ଆବଶ୍ୟକତା ଅଛି, ଯେ ଆମେ କେତେ କଣ୍ଟ୍ରି ମାନଙ୍କ ଉପରେ ଡିପେଣ୍ଡ କରିବା ଏଭଳି ଗୋଟେ ପାଣ୍ଡେମିକ ସିଚୁଏସନରେ, ଆମର ଯୋଉ ଜନସ୍ୱାସ୍ଥ୍ୟର ଯୋଉ ଭିତ୍ତିଭୂମି ଅଛି, ଯାହାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଫର ପବ୍ଲିକ ହେଲ୍ଥ କହୁଛୁ, ତାହା ଏକ ପ୍ରକାର ଭୁଶୁଡ଼ିବା ପରିସ୍ଥିତିରେ, ଆମର ଆଇସିୟୁ ନାହିଁ, ବେଡ୍ ନାହିଁ, ସିଷ୍ଟମ ନାହିଁ, ତେଣୁ ଆମର ସେଇ ଯୋଉ ହେଲ୍ଥ ସିଷ୍ଟମ ଉପରେ କୋଭିଡ ନିଶ୍ଚିତ ଭାବରେ କିଛି ଜିନିଷକୁ ଏକ୍ସପୋଜ କରିଛି, ଯେ ଭାରତର ହେଲ୍ଥ ପଲିସି ଆଉ ହେଲ୍ଥ ଇନଭେଷ୍ଟମେଣ୍ଟ ବହୁତ ଇନଆଡିକୁଏଟ ଅଯଥେଷ୍ଟ ଅଛି, ତାକୁ ନିଶ୍ଚିତ ଭାବରେ ଆଗକୁ ନେବାର ଅଛି। ଦୀର୍ଘ 70-72 ବର୍ଷ ଭିତରେ ଆମେ ସ୍ୱାସ୍ଥ୍ୟ ଉପରେ ଏଇଭଳି ଗୋଟେ ବୋଧେ ବିପଦ, ବଡ ବିପଦ ଆମେ ଫେସ୍ କରିନଥିଲୁ, ତ ଏବେ ବହୁତ ବହୁତ ଅର୍ଜେଣ୍ଟ ରିକ୍ୱାୟାରମେଣ୍ଟ ଅଛି। ଯେମିତି ନୀତିନ ଗଡକରୀ କାମ କରୁଛନ୍ତି ତାଙ୍କର ମିନିଷ୍ଟ୍ରିରେ, ସେଇଭଳି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବାର ଆବଶ୍ୟକତା ଅଛି କ୍ୱିକଲି।